ଗତକାଲି କୋପଟେକ୍ସ ଯାଇଥିଲି ତ ସେଠୁ ଏଇ ବ୍ୟାଗ୍ କିଣିଲି ହ୍ୟାଣ୍ଡ ବ୍ୟାଗ୍ ତ ଏଇଟା ହ୍ୟାଣ୍ଡଲୁମ୍ ହ୍ୟାଣ୍ଡ ବ୍ୟାଗ୍ ତ ଡିସକାଉଣ୍ଟ ବି ଥିଲା ଏଠି ଲେଖା ହେଇଛି 315 ଟଙ୍କା ପ୍ରାଇସ୍ ତ ଏଇଟା ଗୋଟେ ନେଲି ଏଇଟା ଗୋଟେ ରଙ୍ଗର ଟିକେ ଲାଇଟ୍ କଲର୍ ଏଇଟା ଏମିତି ଡିଜାଇନ୍ ଏଇଟା ଏମିତି ଡିଜାଇନ୍ ଟିକେ ଟିକେ ଫରକ ଏଇଟା ରଙ୍ଗଟା ଅଲଗା ହଳଦିଆ ଚାରିଟା ନେଇଛି ଏଇଟା ଗୋଟେ ତ ଏଇଟା ବହୁତ ସୁନ୍ଦର ବ୍ୟାଗ୍ ମୋତେ ଏଇଟା ବହୁତ ପସନ୍ଦ ମୋର ଗୋଟେ ଗ୍ରେ ରଙ୍ଗର ମୋର ପୁରୁଣା ହେଇଗଲାଣି ଏଇଟା ପଟି ଏମିତି ଅଛି ଯେ ହାତରେ ବି ଧରିପାରିବ କାନ୍ଧରେ ବି ଟାଙ୍ଗି ପାରିବ ତ ସିମ୍ପଲ୍ ଅଛି ଭିତରେ ଗୋଟେ ଚେନ୍ ଏଇଟା ଗୋଟେ ଖାପ ଅଛି ଏଇଟା ଆଉ ଏଠି ଗୋଟେ ଚେନ୍ ଅଛି ବାସ୍ ଏତିକି ପକେଟ୍ ଏଠି ଗୋଟେ ପକେଟ୍ ଆଉ ଏଇଟା ଗୋଟେ ଚେନ୍ ଏତିକି ମାତ୍ର ଆଉ ଏଇଟା ମେନ୍ ଚେନ୍ଟା ଏଇଟା ଏତିକି ବଡ଼ ଜାଗା ଏଠି ମାନେ ସବୁ ରହିଯିବ ଏତେ ବଡ଼ଟା ବହୁତ କିଛି ଜିନିଷ ରହିଯାଏ ତ ଏଇ ଚାରିଟା ବ୍ୟାଗ୍ କିଣିଲି ମୁଁ 1, 2, 3, 4 ଭଉଣୀମାନଙ୍କୁ ଦେବି ଗୋଟେ ମୁଁ ରଖିବି ଏଇଟା ମୁଁ ରଖିବି ମେରୁନ୍ଟା ଏଇଟା ନାନୀକୁ ଦେବି ବେବିକୁ ଦେବି ମୀରାକୁ ଦେବି ଘର ଲୋକମାନଙ୍କୁ ଦିଆଯିବ